ଏକ ବିଶ୍ୱବ୍ୟାପୀ ପରିଚିତ ବ୍ୟକ୍ତିତ୍ୱ। ତାଙ୍କ କମ୍ପାନୀ ଟାଟା ଗ୍ରୁପ ଭାରତର ଏକ ପ୍ରମୁଖ ଅଧ୍ୟାୟ। ଆଉ ଟାଟା କମ୍ପାନୀ ନାମରେ କେବଳ ବ୍ୟାପାର ହିଁ ନୁହେଁ, ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ବି ବହୁତ ବଡ଼ ସାହାଯ୍ୟ କରିଛି। ଆସନ୍ତୁ ଜାଣିବା ସେ ଓଡ଼ିଶା ପାଇଁ କ'ଣ ଅବଦାନ ଦେଇଛନ୍ତି। 2008 ମସିହାରେ ଓଡ଼ିଶାରେ ଆସିବା ସମୟରେ ରତନ ଟାଟା ଗୋଟିଏ ସାମାଜିକ ସମ୍ମିଳନୀରେ ଭାଗ ନେଇଥିଲେ। ତେଣୁ ସେଠାରେ ସେ ଦେଖିଲେ ଯେ କେମିତି ସ୍ଥାନୀୟ ଲୋକେ ଦରିଦ୍ରତାର ମୁଖାମୁଖି ହେଉଛନ୍ତି। ସେ ବୁଝିଥିଲେ ଯେ ଏହି ସ୍ଥାନରେ ଶିକ୍ଷାର ଅଭାବ ଓ ଚିକିତ୍ସା ସେବାର ଖୁବ ଘଟି ହେବାକୁ ଯାଉଛି। ତେଣୁ ସେ ଏହି କ୍ଷେତ୍ରକୁ ସହାୟତା କରିବାକୁ ନିଷ୍ପତ୍ତି ନେଲେ। ତାଙ୍କର ପ୍ରଥମ ଚେଷ୍ଟା ହେଲା ଜଣେ ସ୍ଥାନୀୟ ବୈଜ୍ଞାନିକଙ୍କ ସହିତ ଏକ ନୂତନ ବିଦ୍ୟାଳୟ ଖୋଲିବା। ଏହି ବିଦ୍ୟାଳୟ ଓଡ଼ିଶାର ଗାଁ ଶିଶୁମାନଙ୍କୁ ଶିକ୍ଷା ଦେବା ଲାଗି ଏକ ଦୃଢ଼ ମାଝରେ ପରିଣତ ହେଲା। ଏହି ସମୟରେ ସେ ଅନେକ ଚିକିତ୍ସା କେନ୍ଦ୍ର ଖୋଲିବା ନିମିତ୍ତ ମଧ୍ୟ କାର୍ଯ୍ୟକ୍ରମ କରିଥିଲେ, ଯାହା ଗରିବଙ୍କୁ ଚିକିତ୍ସା ସେବା ଦେବାକୁ ସହାୟତା କରୁଥିଲା। ଏହି କେନ୍ଦ୍ରମାନେ ସ୍ଥାନୀୟ ଲୋକଙ୍କୁ ନିରାଶା ଦୂର କରି ସ୍ୱାସ୍ଥ୍ୟକୁ ଉନ୍ନତ କରୁଥିଲେ। ରତନ ଟାଟାଙ୍କ ନେତୃତ୍ୱରେ ଟାଟା ଷ୍ଟିଲ୍ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର କଳିଙ୍ଗନଗରରେ ଏକ ବଡ଼ ଉଦ୍ୟୋଗଶାଳା ସ୍ଥାପନ କରାଯାଇଛି। ଏହା ଟାଟା ଷ୍ଟିଲ୍ ପ୍ଲାଣ୍ଟ ଭାବରେ ପରିଚିତ, ଯାହାର ତିଆରି କାର୍ଯ୍ୟ ଶୁଭ ଆରମ୍ଭ 2004 ମସିହାରେ ହୋଇଥିଲା ଓ 2016 ମସିହାରେ ପରିପୂର୍ଣ୍ଣ ହୋଇ ଚାଲୁ ହୋଇଛି। ଏହି ପ୍ଲାଣ୍ଟ ମୁଖ୍ୟତଃ ଭାରତର ଏକ ବୃହତ୍ତମ କମ୍ପାନୀ ସହିତ ଓଡ଼ିଶାର ଆର୍ଥିକ ବିକାଶରେ ଏକ ବଡ଼ ଭୂମିକା ନେଇଛି। ଟାଟା ଗ୍ରୁପ ସୁସ୍ଥ ପରିବେଶ ପାଇଁ ବିଭିନ୍ନ ପ୍ରକଳ୍ପରେ କାର୍ଯ୍ୟ କରୁଛି। ସ୍ଥାନୀୟ ବାସିନ୍ଦାଙ୍କୁ ବୃକ୍ଷାରୋପଣରେ ସହଯୋଗ କରି ସେମାନଙ୍କର ପରିବେଶକୁ ସୁସ୍ଥ ଓ ସୁରକ୍ଷିତ କରିବାରେ ଯୋଗଦାନ ଦେଉଛି। ପାଣିର ଅଭାବ ଓ ଆବହାରୁ ସୁରକ୍ଷା ପାଇଁ ସେମାନେ ପାଣିର ସଠିକ ବ୍ୟବସ୍ଥା ନିମନ୍ତେ ଅନେକ ପ୍ରକଳ୍ପ ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକଙ୍କୁ ତାଲିମ ଦେଇ ତାଙ୍କୁ କିପରି ସହଜ ଓ ପରିବେଶ ସହିତ ସମ୍ବେଦନଶୀଳ ଉପକରଣ ବ୍ୟବହାର କରିପାରିବ, ଏହା ଉପରେ ମଧ୍ୟ କାମ କରାଯାଉଛି। ଟାଟା ଗ୍ରୁପ ନିଜ ସେବା ସମୂହରେ ସ୍ଥାନୀୟ ପ୍ରଜାଙ୍କୁ ଚାକିରି ସୁଯୋଗ ଦେଇ ସେମାନଙ୍କର ଆର୍ଥିକ ସ୍ଥିତିକୁ ଉନ୍ନତ କରିବାରେ ସହଯୋଗ କରୁଛି। ଏହି ପ୍ରକଳ୍ପ ମାଧ୍ୟମରେ ଟାଟା ଗ୍ରୁପ ଓଡ଼ିଶାର ସ୍ଥାନୀୟ ପ୍ରଜାଙ୍କୁ ସୁସ୍ଥ ପରିବେଶ ପ୍ରଦାନ କରି ସେମାନଙ୍କର ଜୀବନମାନକୁ ଉନ୍ନତ କରିବାରେ ଦୃଢ଼ ନିବେଶ କରୁଛି। ଏହି ସବୁ କାର୍ଯ୍ୟରେ ରତନ ଟାଟାଙ୍କର ଦୃଷ୍ଟିକୋଣ ଓ କାର୍ଯ୍ୟନୀତି ଓଡ଼ିଶାର ଅନେକ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିଛି। ରତନ ଟାଟା କେବଳ ଏକ ବ୍ୟବସାୟୀ ନୁହେଁ, ବରଂ ଏକ ସାମାଜିକ କାର୍ଯ୍ୟକର୍ତ୍ତା ଯିଏ ଅନ୍ୟମାନଙ୍କ ଜୀବନକୁ ସୁଧାରିବା ପାଇଁ ନିଜର ଦାନ ଓ ସେବାକୁ ଏକ ନୂତନ ମାର୍ଗ ଦେଖାଇଛନ୍ତି। ରତନ ଟାଟା ଆମ ସମୟର ଏକ ଶ୍ରେଷ୍ଠ ନାୟକ। ନିଜର ସଫଳତା ସହିତ କଲେ ଆମ ସମାଜର ସୁଧାର। ଦରିଦ୍ରଙ୍କ ପାଇଁ ଦେଲେ ଶିକ୍ଷାର ଆଲୋକ, ସେବା ଓ ଦାନରେ କରିଲେ ଅଜର ଖ୍ୟାତି ସ୍ଥିର। ରତନ ଟାଟା ଦୃଷ୍ଟିକୋଣରେ ଦେଇଥିବା ଶିକ୍ଷା, ସତ୍ୟତା ଏବଂ ମର୍ଯ୍ୟାଦାରେ ତାଙ୍କ ଆଦର୍ଶ ଆମକୁ ଏକ ନୂତନ ପଥ ଦେଖାଇଥାଏ। ତାଙ୍କ ଜୀବନର ସଫଳତା ଓ ସମ୍ମାନ ଆମର ପାଇଁ ଏକ ପ୍ରେରଣା, ଯାହା ଦୃଢ଼ ନୀତିବାନ୍ତ ହୋଇ ଆଗକୁ ବଢ଼ିବାର ଉତ୍ସାହ ଦେଇଥାଏ। ଯଦି ଆମେ ତାଙ୍କ ମୂଲ୍ୟବୋଧକୁ ମନେ ରଖି ତାହାର ଅନୁସରଣ କରିବାରେ ଲାଗିବା, ଭବିଷ୍ୟତରେ ଆମର ସଫଳତା ନିଶ୍ଚିତ ହୋଇପାରେ।